ଭାତ ସହିତ ଗୋଟେ ଚାମଚ ଖଟା ମନକୁ ଖୁସି କରିଦିଏ। ଘରୋଇ ସ୍ୱାଦ, ପୁରୁଣା ସ୍ମୃତି ଓ ଗ୍ରୀଷ୍ମର ସଠିକ୍ ସାଥୀ। ଏହି ଖରାଦିନେ ଜମାରୁ ବି ଭୁଲିବେନି ଏ କଞ୍ଚା ଆମ୍ବର ଖଟା ବନେଇବା ପାଇଁ। ଓଡ଼ିଶାର ପାରମ୍ପରିକ ସ୍ୱାଦକୁ ଥାଳିକି ଆଣନ୍ତୁ। ପ୍ରଥମେ 2ଟା ଆମ୍ବକୁ ମୁଁ ସଫା କରି କାଟିକି ରଖିଦେଇଥିଲି। ତାପରେ ପ୍ୟାନ୍ ବସାଇକି ସେଥିରେ 2 ଚାମଚ ତେଲ ଦେଇକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଛୁଙ୍କ ଲଗାଇଦେଲି। ତାପରେ ସେଥିରେ ଆମ୍ବ ପକାଇ ଦେଇ ଟିକେ ଲେଉଟ ପାଉଟ କରି ସେଥିରେ ପାଣି ଦେଇଦେଲି। ତାପରେ 2 ଚାମଚ ବେସର, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ସିଝିବାକୁ ଛାଡ଼ି ଦେଇଥିଲି ତାକୁ। ଯେତେବେଳେ ଯାଏଁ ଏ ଆମ୍ବ ସିଝୁଛି, ଆପଣମାନେ କୁହନ୍ତୁ, ଓଡ଼ିଶାର ଏ ଟ୍ରାଡ଼ିସନାଲ୍ ଡିଶ୍ କେଉଁମାନଙ୍କୁ ବହୁତ ପସନ୍ଦ? ପ୍ଲିଜ୍ କମେଣ୍ଟରେ ରିପ୍ଲାଏ ଦେବେ। ସମୟ ପରେ ଆମ୍ବ ଗୁଡ଼ାକୁ ଚେକ୍ କରି ଦେଖିଲି ଯେ ସେ ସିଝି ଯାଇଥିଲା। ସେଥିରେ ଚିନି ଦେଇ ଆଉ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ରେଡ଼ି ପୁରା ଆମ୍ବ ଖଟା। ହଁ, ଆଉ ଜମାରୁ ବି ଭୁଲିବେନି ଲାଇକ୍, ସେୟାର, କମେଣ୍ଟ କରିବାକୁ। ସେଥିରେ କିଛି ଧନିଆ ପତ୍ର ପକାଇ ଦେଇ ତାକୁ ମୁଁ ବାହାର କରିଦେଲି। ଏବେ ୟାକୁ ଆପଣମାନେ ଭାତ ସହ ଆରାମସେ ଖାଇପାରିବେ।